तबे विधानसभा रे अधिकांश समय रे सरकार तांकर उत्तर देउनथबा हेतु एथरो जवाब मगा जिवो विरोधींकर मुकाबला पई शासक सभ्य मध्य पूरा पूरी प्रस्तुत सरकारी दल मुख्य सचेतक अमर प्रसाद शतपथी कहिसंती जेउ प्रसंग गृह को आसिबो ता उपर हेबो आलोचना विरोधींक निकट रे कोनोसी प्रसंग नाही महानदी आ पोलाफरम भली प्रसंग धरी विरोधींक जवाब देबा पई बिजेडी प्रस्तुत थिबा कहिसंती राज्य रे जहां समस्या अछि प्रथम भाग रे आमे से सब समस्या उपस्थापित करिया पे चेष्टा करिछु आहुरी अनेक समस्या अछि जोटा कि विधानसभा रे आलोचना हेई पारि नै अतए अन्यन्य विषयवस्तु संग्रह प्रथमार्ध रे मध्य जो इशू उठा जाय थला ताकु मध्य पुनरावृत्ति करा जाय पारे आपनकर कोनसी थरे आयु श्रृंखला नै महिला माने निर्यातित होछन्ति प्रथम बक्षानि राज रास्तारे तांक उपर धर्षण होछि पुनि का वीडियो वायरल होछि आयु श्रृंखला परिस्थिति द्वितीयरे चाषी आत्महत्या प्रसंग चाषी इनपुट सब्सिडी पाई पारुनाहांती तृतीयरे सारा राज्यरे उत्कट पीवा पानीर समस्या तयार होईछि समस्त प्रसंग आलोचनार विषय वस्तु हेबो भारतीय जनता पार्टी सब प्रसंगकु विधानसभारे उठेबो केवल निज राजनैतिक स्थिति को बचाई प्रिय कहिबे किन तांको पाखरे प्रसंग ही नहीं कारण जहां प्रसंग लोकंक प्रसंग ताकु आमे कार्यकारी करूछु एकाधिक स्वास्थ्य क्षेत्र हो शिक्षा क्षेत्र हो अभिनव कार्यक्रम होची जो कार्यक्रम को से सामना करिवा कष्ट सेति पे विभिन्न आळो देखि परंदे भक्तंको गर्भगृह मना गर्भगृह भीतर को सर्वसाधारण को प्रवेश उपर एणकी अंकुश लगिला केवल सेवा सहित जड़ित सेवा तो ही गर्भगृह भीतर को जाई परिबे बोली निर्देश दैछंती हाईकोर्ट सबटे असंदा 16 तारीख सुधा जगमोहन खोलिबा पई निर्देश दैछंती हाईकोर्ट जगमोहन खोलि बारे हेउतबा विलंब को नै विरक्ति प्रकाश करबा सहित नीति प्रशासक हाजर हेबा को निर्देश दैथिले कोर्ट कोर्ट कर निर्देश परे व्यक्तिगत भावरे हाजर होइथिले नीति प्रशासक प्रदीप दास असंदा 19 तारीख रे मामलार परवर्ती सुनानी करा जिवो जगमोहन उपर सुनाणी समय सत्यपाठ से अगस्त 1 तारीख पर्यंत समय मागिथला श्रीमंदिर प्रशासन तबे निर्दिष्ट भाव में केबे जगमोहन खोला जिवो सेनी सत्यपाठ से दर्शा जाय नथिला निर्देश देले 16/4 सुधा खोलिकी मंदिर प्रशासन एवं डिस्ट्रिक्ट एडमिनिस्ट्रेशन पूरी 16 सुधा खोलने की जगमोहन कोर्ट को जनइबे एवं ये मकदमा परवर्ती शुणी पे 19/4 को आसु जे भीतर गृह को कहीं जापरि जो मैंने सेवा थी से मानते से कथा खंडपीठ ग्रहण करदेश भीतगृह को कहीं गर्भगृह को कई लोक जापर ना मनरे दुख रहीगला अगणित भक्त मान मनरे भी दुख रहीगला जो आह्वान कालर साण मेला दर्शन होकर आसला खूब कम समय भितर लोक मैंने हजार हजार लोक मैंने जगन्नाथ महाप्रभु निकटतर ही दर्शन करते सी जोटा जो बंद होगा से निश्चित भाव आम मान मनरे दुख अच्छी जगमोहन खोलला लोक कि गर्भगृह को बंद करदे रेकर्ड ऑफ राइट अनुसार गर्भगृह साण मेला हवा उचित लोक मैंने भितर सिंहासन प्रदक्षिण करवा उचित अल्प समय हूँ सबुदिन अधिकार काटिदेटा ठीक नुह युक्त दुई मूल्यायन स्थिति कौन आंदोलन ओहरू नहांती अध्यापक विकल्प व्यवस्था सुरखुरी चली कि युक्त दुई खाता देखा ए प्रश्नर उत्तर सकारात्मक भाव में देउची उच्च माध्यमिक शिक्षा परिषद ठीक समय परीक्षाफल प्रकाशित हेबो बोली दावी करुछि किंतु एपटे शिक्षक अध्यापक मिलित मंच कहिछि 7 दिन में मात्र 20,000 खाता देखा जाइछि सरकार दावी न मानिले 16 पूर्वरु राजधानी रे हेबो महासमावेश सरकार अटल अध्यापक अटल मझीरे बाजी लागी पिलांक भविष्यत गुरुतर भावे प्रभावित होइछि युक्त दुई खाता देखा शिक्षक अध्यापक मिलित मंच अभियोग करिछि मूल्यायनर 7 दिन परे 3,00,000 बदल रे मात्र 20,000 खाता देखा जाइछि कारण 5,800 अध्यापकों जगार खाता देखुछंती मात्र 30% अध्यापक एभली स्थिति पाई राज्य सरकार दायी करी 16 पूर्वरु विशाल समावेश पाई चेतावनी देछि मिलित मंच उपस्थान ठारु कम संख्या रे अध्यापक खाता देखिबा कथा को परीक्षा केंद्र कर्तृपक्ष भी स्वीकार करिसेंति आज मिनिमम 3,00,000 खाता देखाबा कथा किंतु आज दिन जा
କାଉନସିଲ୍ ବୟାନ କରୁଛି ବା ତା'ର ପ୍ରେସ୍ ମିଟ୍ କରୁଛି, ମାତ୍ର 10,000-20,000 ଖାତା ଦେଖା ହେଇଛି। ଯଦି ଏମାନେ 2-3 ଦିନ ଭିତରେ ସମାଧାନ ନ କରନ୍ତି ତେବେ ଆଗାମୀ 16 ତାରିଖରୁ ଆଉ ଗୋଟେ ଯେଉଁ ଫେଜ୍ ହେବ ତା ପୂର୍ବରୁ ଆମେ ଲକ୍ଷାଧିକ ଶିକ୍ଷକ ଛାତ୍ରଛାତ୍ରୀ ମାନଙ୍କି ଏଠି ମହାସମାବେଶ କରିବୁ। ପ୍ରତ୍ୟେକ ଦିନ ପରସେଣ୍ଟେଜ୍ ଆମେ ଭେରି କରିବାଟା ଅନୁଭବ କରୁଛୁ। କେ ଲିଙ୍ଗର କରିବ ଭାଲ୍ୟୁଏସନ୍ଟା କିମ୍ବା ସରକାର ଯାହା ନିଷ୍ପତ୍ତି ନେବେ, କାଉନସିଲ୍ ଯାହା ନିଷ୍ପତ୍ତି ନେବେ, ଆମେ ଚେଷ୍ଟା କରିବୁ କରିବା ପାଇଁ ସବୁ କିଛି। ଆଉ ଏକ ବିଷମ ସ୍ଥିତି, କିଛି ସ୍ଥାନରେ ଅଧ୍ୟାପକଙ୍କ ଆନ୍ଦୋଳନକୁ ସମର୍ଥନ ଜଣାଇଛନ୍ତି ଛାତ୍ରଛାତ୍ରୀ ଅଭିଭାବକ। ପିଲାଙ୍କ କହିବା କଥା ଯେଉଁ ଅଧ୍ୟାପକମାନେ ସେମାନଙ୍କୁ ପାଠ ପଢ଼ାଉଥିଲେ ସେମାନେ ହିଁ ଖାତା ଦେଖିବା କଥା, ନହେଲେ ସଠିକ୍ ମୂଲ୍ୟାୟନ ହୋଇପାରିବନି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କିନ୍ତୁ କହୁଛି ଠିକ୍ ସମୟରେ ଫଳ ବାହାରିବ। 7 ଦିନରେ ଇ ମୂଲ୍ୟାୟନ ଜରିଆରେ ପ୍ରାୟ 1,00,000 ଖାତା ଦେଖା ସରିଲାଣି। ମାନୁଆଲ ମୂଲ୍ୟାୟନରେ ପ୍ରଥମ ପର୍ଯ୍ୟାୟରେ 3800 ଅଧ୍ୟାପକ ଖାତା ଦେଖାରେ ସାମିଲ ହୋଇଛନ୍ତି। ଆମେ ଦେଇଛୁ +2 ଏକ୍ଜାମ୍, ଯାହାକି ଜୀବନର ସବୁଠୁ ମେନ୍, ତେଣୁ ଆମେ ଚାହୁଁଛୁ ଆମକୁ ଯିଏ ପଢ଼ାଇଛନ୍ତି ସେଇମାନେ ସିଲାବସ୍ ସହିତ ଆକ୍ୱେଣ୍ଟେଡ଼, ତେଣୁ ସିଏ ହିଁ ଆମ ଖାତା ଦେଖନ୍ତୁ, ଯାହାଫଳରେ ସଠିକ୍ ମୂଲ୍ୟାଙ୍କନ ହେଉ। ଦୁଇ ପକ୍ଷ ଅଡ଼ି ବସିଲେ ହେବନି, ବର୍ତ୍ତମାନ ସମାଧାନ ସୂତ୍ର ବାହାର କରିବା ଗୋଟେ ସମୟ ଆସିଯାଇଛି। ଯାହା ହଉ କରିକି ପିଲାମାନଙ୍କର ଏଇ ଯେଉଁ ଭବିଷ୍ୟତ ପାଠରେ ନ ଖେଳିକିରି ତାଙ୍କ ରେଜଲ୍ଟଟା ଠିକ୍ ସମୟରେ ବାହାର କରାଯାଉ। ମ୍ୟାଥ୍ ଆଡ଼ୁ ଭିତରେ କହିଛୁ ଆମେ ସେଇଦିନ ଭିତରେ ପରୀକ୍ଷା ଫଳ ପ୍ରକାଶନ କରିବୁ। ଉପଯୁକ୍ତ ଶିକ୍ଷକ ଖାତା ଦେଖୁଛନ୍ତି, ଉପଯୁକ୍ତ ଭାବେ ଖାତା ଦେଖାଯାଉଛି, ଛାତ୍ରଛାତ୍ରୀଙ୍କର ଯାହା ପାଇବାର ଯୋଗ୍ୟ ସେମିତି ମାର୍କ ସେମାନେ ନିଶ୍ଚୟ ପାଇବେ। ପ୍ରକୃତରେ ମୂଲ୍ୟାୟନର ବାସ୍ତବ ସ୍ଥିତି କ'ଣ, ସତ କହୁଛି କିଏ? ଆନ୍ଦୋଳନରତ ଅଧ୍ୟାପକ ନା ପରିଷଦ? ତାଛଡ଼ା ପରିଷଦ ପାଇଁ ଆନ୍ଦୋଳନରତ ଅଧ୍ୟାପକଙ୍କ ଅପେକ୍ଷା ଅନୁପସ୍ଥିତ ଅଧ୍ୟାପକ ଅଧିକ ଚିନ୍ତାର କାରଣ ସାଜିଛନ୍ତି। କଟକରୁ ଅଜୟ ଦାସ ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ମୟୂରରଞ୍ଜନ ମହାନ୍ତି, News18 ଓଡ଼ିଆ। ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ଚନ୍ଦ୍ରପ୍ରଭା ସାହିରୁ 3 ମହିଳା ଗିରଫ ହୋଇଛନ୍ତି। ଚୋରି କରିବା ଅଭିଯୋଗରେ 3 ଜଣ ମହିଳାଙ୍କୁ ଗିରଫ କରିଛି ବୈଦ୍ୟନାଥପୁର ପୋଲିସ। ଭିକ୍ଷାବୃତ୍ତି କରିବା ବାହାନାରେ ଏମାନେ ଚୋରି କରୁଥିଲେ ବୋଲି ସ୍ଥାନୀୟ ଲୋକମାନେ ଆଣିଛନ୍ତି ଅଭିଯୋଗ। ଜଗତସିଂହପୁର ସଦର ଥାନା ସିଦ୍ଧଳ ଜଗନ୍ନାଥ ମନ୍ଦିରରୁ ଚୋରି ହୋଇଛି। ହୁଣ୍ଡି ଭାଙ୍ଗିଛନ୍ତି ଦୁର୍ବୃତ୍ତ। ପ୍ରାୟ 40,000 ଟଙ୍କା ଚୋରି ହୋଇଥିବା ବେଳେ ଥାନାରେ ଅଭିଯୋଗ ହୋଇଛି। ଗତକାଲି ରାତିରେ ଚୋରମାନେ ମନ୍ଦିରରୁ ହୁଣ୍ଡିରୁ ଚୋରି କରିବା ପରେ ବାକ୍ସକୁ ନିକଟସ୍ଥ ବିଲରେ ଫିଙ୍ଗି ଦେଇ ପଳାଇଛନ୍ତି। ସଦର ଥାନା ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ବାରମ୍ବାର ଏଭଳି ଚୋରି ହେଉଥିବାରୁ ଗାଁରେ ଅସନ୍ତୋଷ ପ୍ରକାଶ ପାଇଛି। ସବୁଆଡ଼େ ଚାଲିଛି ସ୍ୱଚ୍ଛ ଭାରତ ମିଶନ, ସେପଟେ ପ୍ରଶାସନ ନ ଶୁଣିବାରୁ ସ୍ଥାନୀୟ ଲୋକମାନେ ନିଜ ହାତରେ ସଫା କରିଛନ୍ତି ନାଳ। କେନ୍ଦୁଝର ଯୋଡ଼ା ବ୍ଲକ ଜୁରୁଡ଼ି ପେଣ୍ଠେଇ ବସ୍ତି ଲୋକଙ୍କର ଏ ନିଆରା ପ୍ରୟାସ ଉପରେ ଦେଖିବା ଇଟିଭି ନ୍ୟୁଜ୍ ଓଡ଼ିଆର ବିଶେଷ ରିପୋର୍ଟ। ହାତରେ କୋଡ଼ି କୋଦାଳ, ପିଲାଠାରୁ ବୁଢ଼ା ଯାଏ ଲାଗି ଯାଇଛନ୍ତି ପଙ୍କ ସଫା କରିବାରେ। ଏ ଦୃଶ୍ୟ ହେଉଛି କେନ୍ଦୁଝର ଯୋଡ଼ା ବ୍ଲକ ଜୁରୁଡ଼ି ପେଣ୍ଠେଇ ବସ୍ତିର। ବସ୍ତି ଦେଇ ବହିଯାଇଛି ବହୁ ପୁରାତନ ଦଲକି ନାଳ, ଯାହା ଉପରେ ନିର୍ଭର କରନ୍ତି 3 ପଞ୍ଚାୟତର 30 ଗାଁ। ବହୁ ବର୍ଷ ଧରି ଅଳିଆ ଆବର୍ଜନା ସଫା ନ ହେବାରୁ ଧୀରେ ଧୀରେ ସଙ୍କୁଚିତ ହେବାକୁ ଲାଗିଥିଲା ଦଲକି ନାଳ। ନାଳ ସଫା ପାଇଁ ସ୍ଥାନୀୟ ଲୋକେ ବହୁବାର ପ୍ରଶାସନକୁ ଅନୁରୋଧ ମଧ୍ୟ କରିଥିଲେ, ମାତ୍ର କିଛି ସୁଫଳ ନ ମିଳିବାରୁ ନିଜ ପ୍ରଚେଷ୍ଟାରେ ନାଳର ପୁନରୁଦ୍ଧାର କରିଛନ୍ତି ସ୍ଥାନୀୟ ବାସିନ୍ଦା। ତାଉ କି କରମୁ, ଆମେ ବାଇଦ ଉପରେ କରୁଛୁ, କାଦ ସଫା କରୁଛୁ, କୁଦାଳରେ ମାରିକିରି ଉଠାଉଛୁ। ସେତେବେଳେ କହିଦିଅନ୍ତି କି ନାଇଁ ଦଲକିଟାକୁ ଆମେ ସଫା କରିବା ବୋଲିକରି କୁହନ୍ତି, ଆଉ ଦେଖିଲା ବେଳେ ପଛରେ ଆଉ କେହି ଶୁଣୁନାହାନ୍ତି। ତ ଏଣୁକରି ଦେଖୁନୁ ଧୀରେ ଧୀରେ ଆଉ ଦଲକି ତ ପୋତି ହେଇଯାଉଛି, ଲାଷ୍ଟ ଆଉ କ'ଣ କରାଯିବ? ଆଉ ତ ତାଙ୍କର ଭରସା ରହିଲେ ତ ଧୀରେ ଧୀରେ ନାଳ ଶୁଖିଯିବ, ଲାଷ୍ଟ ତ ଆମେ ମାନେ ସେଠି ଅସୁବିଧାରେ ଭୋଗିମୁ। ତ ଏଣୁକରି ଲାଷ୍ଟ ଦେଖିକରି ଆମେ ବସ୍ତି ଲୋକ ସବୁ ଜୁଟିକରି ଲାଷ୍ଟ ଏଟାକୁ ଯେମିତି ହେଲେ କାମ କରିକରି ଟିକେ କିଛି ଟିକେ ଦଲକିଟାକୁ ସଫା କରିବା, କାହିଁ ପଙ୍ଖଗୁଡ଼ାକୁ ଯାହା ଦଲ କୌଣସି ଘାସ ରହିଛି ସବୁ ସଫା କରିବା। କେବଳ 30 ଗାଁର ଲୋକେ ନୁହେଁ, ନାଳ ଆଖପାଖରେ ରହିଥିବା 6 ଖଣି ମଧ୍ୟ ଏହା ଉପରେ ନିର୍ଭର କରନ୍ତି। ମାତ୍ର ଏହାର ପୁନରୁଦ୍ଧାର ପାଇଁ କାହାରି ଦରଦ ନାହିଁ। ଅଭିଯୋଗ ପ୍ରତି କେହି କର୍ଣ୍ଣପାତ ନ କରିବାରୁ ନିଜେ ପ୍ରୟାସରେ ନାଳ ସଫା କରିଥିଲେ ଲୋକେ। ଯେଉଁ ମଇଳା ଗାଧଳା ଥିଲା ସବୁ ସଫା କରନୁ,
ତେଣୁକରି ଆମେ ସଫା କରୁଛୁ। ହଁ ଘରର ଦୁଇ ଦୁଇ ଜଣ ଆସିକରି କରୁଛୁ ଆଉ। ହଁ କଦାଳୀ କୁଦାଳୀ ଶାବଳ ଧରିକରି ଆସିକରି ଆମେ କାମ କରୁଛୁ ଆଉ। ପାଣି ଜୀବନ ଜୀବିକା, ପାଣିଟା ଯଦି ନ ରହିଲା ଆଜ୍ଞା କେହି ପାଣି ବି ଆମର ପାଇବେନି କି ଲୋକ ଗାଧେଇ ପାରିବେନି କି ପାଣି ଟିକେ ନେଇକି ରୋଷେଇ କରିପାରିବେନି। ସେଥିପାଇଁ ବାଧ୍ୟ ହେଇକରି ଆମେ ଗାଁବାଲା ସବୁ ଆମର ଯେତେ ଜରୁରୀ ପେଣ୍ଠେ ବସ୍ତିର ସମସ୍ତେ ବସି ମିଟିଂ କରି ଝିଅ ପୁଅ ବସିକରି ଆମେ କହିନୁ ଚାଲ ଘରକା ଦୁଇ ଦୁଇ ଜଣ ମିଶିକରି ସମସ୍ତେ ବନ୍ଧଟାକୁ ଆମେ ସଫା କରିବା। ଜରୁରୀ ପେଣ୍ଠେଇ ବସ୍ତି ଲୋକଙ୍କ ପ୍ରୟାସକୁ ସବୁଆଡୁ ସ୍ୱାଗତ କରାଯାଇଛି। କେନ୍ଦୁଝରରୁ ଅଭୟ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ। ଅଙ୍ଗଦାନ ମହଦାନ ଏ ବାର୍ତ୍ତା ନେଇ ସଚେତନତା କରିଛନ୍ତି ହଜାର ହଜାର ଛାତ୍ରଛାତ୍ରୀ, ସଂଗଠକ ଓ ଯାଜପୁର ପ୍ରଶାସନ। ଏକ ବିଶାଳ ଚକ୍ଷୁ ଆକୃତିର ହ୍ୟୁମାନ ଚେନ୍ କରି ଗିନିଜ୍ ବୁକ୍ ଅଫ୍ ରେକର୍ଡରେ ନାମ ପ୍ରକାଶ କରିଛନ୍ତି ଆୟୋଜକ। ଏ ନିଆରା କାର୍ଯ୍ୟକ୍ରମରେ ଭାଗ ନେଇ ଅଙ୍ଗଦାନର ସମ୍ପର୍କରେ ଅବଗତ ହୋଇଛନ୍ତି ଛାତ୍ରଛାତ୍ରୀ। ଅଙ୍ଗଦାନକୁ ଲୋକପ୍ରିୟ କରିବା ଏବଂ ଏହାର ସୁଫଳ ସମସ୍ତଙ୍କ ନିକଟରେ ପହଞ୍ଚାଇବାକୁ ନିଆରା ଉଦ୍ୟମ। ବ୍ୟାସନଗର ମଧୁସୂଦନ ନଗର ସରସ୍ୱତୀ ଶିଶୁବିଦ୍ୟା ମନ୍ଦିର ପରିସରରେ ରୋଟ୍ରାକ୍ଟ ଓ ରୋଟାରୀ କ୍ଲବ କଳିଙ୍ଗନଗର ପକ୍ଷରୁ ଆୟୋଜିତ ସଚେତନତା କାର୍ଯ୍ୟକ୍ରମରେ ବିଶାଳକାୟ ଚକ୍ଷୁ ଆକାର ତିଆରି କରି ଅଙ୍ଗଦାନର ବାର୍ତ୍ତା ବାଣ୍ଟିଥିଲେ ହଜାର ହଜାର ଛାତ୍ରଛାତ୍ରୀ। ଏ ସଚେତନତା କାର୍ଯ୍ୟକ୍ରମ ଗିନିଜ୍ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଛି, ଏ ସୂଚନା ଦେଇଛନ୍ତି ଆୟୋଜକ। ऑर्गन डोनेशन अवेयरनेस बढ़ाने के लिए एक ह्यूमन आई शेप का एक रिकॉर्ड का आयोजन किया है। 13 नवंबर 2016 के रोटरी क्लब तिरुचिरापल्ली के रिकॉर्ड जो उन्होंने 1394 पार्टिसिपेंट के साथ बनाया था, आज 3710 पार्टिसिपेंट के साथ बना करके नया ग्लोबल और एक वर्ल्ड रिकॉर्ड बनाया है। आँखी द्वारा आम किडनी द्वारा शरीर विभिन्न अंग को यदि आम मृत्यु पर अंगदान करवा से न केवल गोटे जीवन बचेब बर आमको भी चिरंजीव रखी। 5000 पिला माने मिसिकी गिनीज बुक ऑफ रिकॉर्ड गोटे वर्ल्ड रिकॉर्ड करिसेंते अंगदान उपर आई फॉर्मेशन करिकी एटा आज आम समस्त गर्व समस्त अंत अंगदान चिंता करेंगे सत्यपाठ करेंगे सत्यपाठ गोटे सचेतनता और सत्यपाठ द्वारा संगे संगे कौन से अंगदान संभव नुहे कि बहु लोक सत्यपाठ जदि करते ତାହେଲେ କେତେବେଳେ କାହାର ବ୍ରେନ୍ ଡେଥ୍ ହୁଏ କି ନର୍ମାଲ ଡେଥ୍ ହେଲେ କର୍ନିଆ ଏଭଳି ସଂଗ୍ରହ କରାଯାଇପାରିବ ଏବଂ ଯେଉଁ ଲକ୍ଷ ଲକ୍ଷ ଲୋକ ଅପେକ୍ଷା କରିଛନ୍ତି ଗୋଟେ ଅଙ୍ଗଟିଏ ପାଇଲେ ଜୀବନ ପାଇବେ ତାଙ୍କ ପାଇଁ ସେମାନେ ଉପକୃତ ହେବେ। ଏ ବିଶାଳ ଆଖି ଅଙ୍ଗଦାନର ମହାନତାର ସାକ୍ଷୀ ବୋଲି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ମାନ୍ୟଗଣ୍ୟ ବ୍ୟକ୍ତି କହିଛନ୍ତି। ଅଙ୍ଗଦାନ କ୍ଷେତ୍ରରେ ଅଧିକ ସଚେତନତାମୂଳକ କାର୍ଯ୍ୟକ୍ରମ କରାଗଲେ ଅଙ୍ଗ ପ୍ରତିରୋପଣ କ୍ଷେତ୍ରରେ କୌଣସି ପ୍ରତିବନ୍ଧକ ରହିବ ନାହିଁ ବୋଲି ଏଠାରେ ମତ ପ୍ରକାଶ ପାଇଛି। ଏବଂ ଯେଉଁମାନେ ସମସ୍ତେ ଏ ଆୟୋଜକର୍ତ୍ତାମାନେ ଅଛନ୍ତି ସମସ୍ତଙ୍କର ସହାୟତାରେ, ସ୍କୁଲ ପିଲାମାନଙ୍କର ସହାୟତାରେ ଏକ ୱାର୍ଲଡ ରେକର୍ଡ ସ୍ଥାପନା ହୋଇଛି। ଅର୍ଗାନ ଡୋନେସନ୍ ବା ଆଇ ଡୋନେସନ୍ ବା ଅଙ୍ଗଦାନ ପ୍ରତି ଏକ ସଚେତନତା କାର୍ଯ୍ୟକ୍ରମ କରାଯାଇଛି। ମୁଁ ସମସ୍ତଙ୍କୁ ଏ ଉଦ୍ଦେଶ୍ୟରେ ଶୁଭକାମନା ଜଣାଉଛି। ଆଶା କରିବି ଏଇ ପ୍ରୟାସ ମାଧ୍ୟମରେ ଯେଉଁ ବାର୍ତ୍ତା ଦିଆଗଲା ସେ ବାର୍ତ୍ତା ବି ଜନସାଧାରଣଙ୍କ ପାଖରେ ପହଞ୍ଚିବ। ୟୁ ଲିଭ୍ ଆଫ୍ଟର ଦ ଡେଥ୍ ଯେଉଁ ମହନୀୟ ବାର୍ତ୍ତା ରହିଛି, ଆମେମାନେ ମଲା ପରେ ବି ଆମେ ଅଙ୍ଗଦାନ କରିକି ଆମେ ଜୀବନ୍ତ ହୋଇ ରହିବା। ବ୍ୟାସନଗରରେ ଅନୁଷ୍ଠିତ ଏ ବିଶାଳ ଚକ୍ଷୁ 2016 ତିରୁଚିରାପଲ୍ଲୀରେ କରାଯାଇଥିବା ଚକ୍ଷୁର ରେକର୍ଡ ଭଙ୍ଗ କରିଛି। ଏ ଅବସରରେ ଗ୍ଲୋବାଲ ରେକର୍ଡସ୍ ଆଣ୍ଡ ରିସର୍ଚ୍ଚ ଫାଉଣ୍ଡେସନ ପକ୍ଷରୁ ଆୟୋଜକଙ୍କୁ ମାନପତ୍ର ଏବଂ ଅତିଥିଙ୍କୁ ସମ୍ମାନିତ କରାଯାଇଛି। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ। କେମ୍ବ୍ରିଜ୍ ଆନାଲିଟିକା ଡାଟା ଲିକ୍ ମାମଲାରେ ନିଜର ଭୁଲ ସ୍ୱୀକାର କରିଛନ୍ତି ମାର୍କ ଜୁକରବର୍ଗ। ୟୁଏସ୍ କଂଗ୍ରେସ ଆଗରେ ନିଜର ଭୁଲ ସ୍ୱୀକାର କରିବା ସହିତ ଏହା ଏକ ବଡ଼ ଭୁଲ ବୋଲି କହିଛନ୍ତି। କେମ୍ବ୍ରିଜ୍ ଆନାଲିଟିକା ଟ୍ରମ୍ପଙ୍କ ପାଇଁ କ୍ୟାମ୍ପେନ୍ କରୁଥିବା କଥା ସେ କେବେ ବି ଭାବିନଥିବା କହିଛନ୍ତି। ତେବେ ଆଗାମୀ ନିର୍ବାଚନରେ ଭାରତର ଯେଭଳି କୌଣସି ଡାଟା ଲିକ୍ ନ ହେବ ସେଥିପାଇଁ ସେ ପ୍ରତିଶ୍ରତି ଦେଇଛନ୍ତି। ଏନେଇ ସେ ଦୃଢ଼ ପଦକ୍ଷେପ ଗ୍ରହଣ କରିଥିବା କଥା ମଧ୍ୟ କହିଛନ୍ତି। And that was a big mistake. And it was my mistake. And I'm sorry. I started Facebook. I run it. And I'm responsible for what happens here.